नमस्कार, प्रश्नकाल को स्वागत करुच्छी मु शांति भूषण। आज प्रश्नकाल प्रसंग रही पिपिली कहार पिपिली उपनिर्वाचन पर बिगुल बाजी सारी। एप्रिल 17 रे निर्वाचन हे और मे 2 रे स्पष्ट हे महारथी गोड़ किए विजय बाना उड़ाइब। किंतु यह भितर नुआ शासन पंचायत उपनिर्वाचन बीजेपी क्यांप को अधिक उत्साहित करजेपी परिवर्तन गणित कसुची। आज ए प्रसंग नहीं आम आलोचना करवा। वर्तमान निर्वाचन तारीख घोषणा पर सबुठ बड़ चैलेंज होउची तीन प्रमुख दल पाई प्रार्थी चयन। जदिओ वर्तमान सुधा कहीं स्पष्ट करना किए प्रार्थी कहार हे सबुठ बड़ कथा होउची जे महारथी परिवार रु बीजेडी क्या प्रार्थी कर तो निश्चित, किंतु बीजेपी कांग्रेस तरफ कसरत आरंभ हो जाए। आज प्रश्नकाल आम सह जो मैंने सामिल हे से परिचय करदे बीजेपी उपसभानेत्री प्रभाती पंडा सामिल हे, सीप्रा मल्लिक बीजेडी पूर्वतन विधायिका, अजित मंगराज कांग्रेस नेता, समस्त को स्वागत करुच्ची आलोचना को। प्रथमे प्रभाती मैडम आपण आलोचना को आरंभ करने चाहिए, जेहेतु आपण प्रभारी राज्य प्रभारी पहुँची भुवनेश्वर एवं आरंभ हो कसरत विभिन्न प्रसंग को लेकिन कि सबुठ बड़ चैलेंज आपण रे पिपिली उपनिर्वाचन में आपड़ क्या प्रार्थी करेंगे, जी गत थर लड़ी थे प्रार्थी करेंगे ना परिवर्तन करेंगे। जो गणित बीजेपी वर्तमान कसुची पिपिली से स्ट्राटेजी को जब आप देखिए तेल नुआ शासन पंचायत भोट आपण को बहुत उत्साहित करी। प्रभाती मैडम नमस्कार। शांति बाबू पिपिली रे आजिका दिन रे जदि का हाथ में बाजी अच्छी भारतीय जनता पार्टी रो नुआ शासन रो पंचायत निर्वाचन तो ये एक दृष्टांत आम आग को आसला जो थे आम कार्यकर्ता मनोबल बहुत बढ़ला। किंतु निरंतर भावे जदि भारतीय जनता पार्टी रो ग्राफ को आम देखिवा 2009, 2014, 2017 पंचायत इलेक्शन एवं गत 2019 इलेक्शन रे भारतीय जनता पार्टी तार क्रमान्वय बढ़ी बढ़ी चली। जमी 2009 आज जी कांग्रेस रो जिलार सभापति अजित बाबू अच्छा सी आम बीजेपी रो प्रार्थी थे 2009 15,000 पाखापाखी भोट्रे थे। 2014 आम प्रार्थी जे थे आज से दिवगंत हेले नहांती। 2017 पाखापाखी जिला परिषद रे आमे 44,000-45,000 भोट पाइलु जहाँ को आधार करी आश्रित आम प्रार्थी 2019 72,000 भोट पाखापाखी आमे पाइलु। तेणु भारतीय जनता पार्टी रो ग्राफ पिपिली रे क्रमान्वय बढ़ी बढ़ी चली। नुआ शासन रे जो 19 लोक कहते जे हाँ पिपिली रे आश्रित एथर जितब कारण आश्रित गोटे प्रार्थी जहाँ पाखे पंचायत स्तर रु से ब्लॉक रो चेयरमैन भी चला आपण प्रार्थी चुडान तो आश्रित पटनायक प्रार्थी हेबे निश्चिंत भावे दल जहाँ आमर जो पार्लियामेंटरी बोर्ड अच्छे आम दल व्यवस्था हिसाब से जहाँ पाखे मोहर लगे सी तो आम प्रार्थी हे। कि 2019 प्रार्थी नेतृत्व में आम से कम करुचु आग को बढ़ुचु तेणु आश्रित बाबू नेतृत्व में ही आम आग को बढ़ुचु। निश्चित भाव में आश्रित पटनायक गोटे मोटामोटी भाव में आम ये बुझुचु आप 2019 जहाँ को बीजेपी प्रार्थी कर 2021 उपनिर्वाचन मैदान को ओह्ल पारे ठीक अच्छे आप आउ थे आसूँ। सीप्रा मैडम बीजेडी तरफ प्रार्थी चयन चूड़ांत है कि ना आउ समय लगे तारीख तो घोषणा हो गला और जो गणित बीजेपी कसुची 2009, 2014, 2019 ये तीन टा निर्वाचन मझे 2017 पंचायत निर्वाचन ये सब फलाफल को आधार करी बीजेपी जो गणित कसुची कहूँ बीजेपी आप शुणुले ग्राफ बढ़ुची एवं एबे जो उपनिर्वाचन होता पंचायत नुआ शासन ता एक संकेत परिवर्तन देछि एक बीजेपी कहूँ आपण मत कौन हम बोध हुए जांत्रिक त्रुटि जो शुणी पारिना मुझे पुणी चेष्टा करी फेरवाप सीप्रा मैडम आप शुणी पार सीप्रा मैडम मुझे चेष्टा करी सीप्रा मैडम पाक फेरवाप। अजित बाबू आपड़ जब शुणी पार मोर आपण को प्रश्न हम जे जो कथा बीजेपी कहूँ जे बीजेपी ग्राफ बढ़ुची पिपिली रे जोटी महारथी गड़ थिला 7 थर निर्वाचित होते महारथी से बीजेपी प्रथम थर पर उपनिर्वाचन जितब यही दृढ़ आशा भोट परसेंटेज को आधार करी बीजेपी कहूँ कौन कहे आप हेलो
ଆଜ୍ଞା ତାକୁ ଗେଷ୍ଟଙ୍କୁ ଷ୍ଟୁଡିଓ ସାଉଣ୍ଡଟା ଦିଅନ୍ତୁ ଅଜିତ ବାବୁ ଅଜିତ ବାବୁ ଶୁଣି ପାରୁଛନ୍ତି ଆପଣ ଆଉ ଥରେ ଚେଷ୍ଟା କରିବି ବୋଧ ହୁଏ ଶୁଣିପାରୁନାହାନ୍ତି ପ୍ରଭାତୀ ମ୍ୟାଡ଼ମ୍ ଯେଉଁ କଥା ମୁଁ ଆପଣଙ୍କୁ ପଚାରୁଥିଲି ଆଉ ଥରେ ରିପିଟ୍ କରିବା ପାଇଁ ଚାହିଁବି ସେଇ କ୍ୱେଶ୍ଚିନ୍ ଯେ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ପ୍ରଭାରୀ ଆସି ପହଞ୍ଚିଛନ୍ତି ଏବଂ କ୍ୟାଣ୍ଡିଡେଟ୍ ଘୋଷଣା ହୋଇନାହିଁ ଯଦିଓ ଆପଣ କହୁଛନ୍ତି 2019ରେ ଯିଏ ସେଠି ପ୍ରାର୍ଥୀ ହୋଇଥିଲେ 2021ରେ ଉପନିର୍ବାଚନ ସେହି ପ୍ରାର୍ଥୀ ହୋଇପାରନ୍ତି କିନ୍ତୁ ବିଧିବଦ୍ଧ ଭାବରେ ଦଳ ତରଫରୁ କେବେ ଏ ଘୋଷଣା କରାଯିବ ଯେ ଆଶ୍ରିତ ବାବୁ ପିପିଲି ଉପନିର୍ବାଚନ ଲଢ଼ିବେ ପରମ୍ପରା ଅନୁଯାୟୀ ଆମର କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ଼ ଯାହାର ପ୍ରାର୍ଥୀତ୍ୱ ଉପରେ ମୋହର ଲଗାଇବ ଦିଲ୍ଲୀରୁ ହିଁ ଘୋଷଣା ହେବ କାରଣ ଆମେ ଏକ ଜାତୀୟ ଦଳ କିନ୍ତୁ ମୁଁ ଯେଉଁ କହିଲି କି 2019ର ଯିଏ ପ୍ରାର୍ଥୀ ଥିଲେ ତାଙ୍କରି ନେତୃତ୍ୱରେ ହିଁ ଆମେ ପିପିଲିରେ ଏପର୍ଯ୍ୟନ୍ତ ନିର୍ବାଚନର ସମରସଜା ବି କରୁଛୁ ନୂଆ ଶାସନର ପଞ୍ଚାୟତର ନିର୍ବାଚନ ଆମେ ତାଙ୍କ ନେତୃତ୍ୱରେ ହିଁ ଜିତିଛୁ ଏବଂ ଜିଲ୍ଲାର ଆଜି ସେ ସଭାପତି ଅଛନ୍ତି ତେଣୁ ପୁରୀ ଜିଲ୍ଲାର ସମସ୍ତ ନେତୃତ୍ୱ ଆଜି ସବୁ ନିର୍ବାଚନ ତାଙ୍କ ନେତୃତ୍ୱରେ ହେଉଥିବା କାରଣରୁ ଆମେ ଆଶାବାଦୀ ଯେଉଁ ଆଶ୍ରିତ ବାବୁଙ୍କୁ ଲୋକ ଭରସା କରି ମହାରଥୀ ବଞ୍ଚିଥିଲା ବେଳେ 72,000 ଭୋଟରେ ପହଞ୍ଚାଇଥିଲେ ଆଜି ନିଶ୍ଚିନ୍ତ ଭାବେ ପିପିଲିରେ ଭାରତୀୟ ଜନତା ପାର୍ଟିକୁ ବିଜୟଶ୍ରୀ ଦେବାରେ ସେ ସଫଳ ରହିବେ ମୁଁ ଆପଣ ପାଖକୁ ଆଉଥରେ ଆସୁଛି ସିପ୍ରା ମ୍ୟାଡ଼ମ୍ ଆମ ସହିତ ଯୋଡ଼ିଛନ୍ତି ସିପ୍ରା ମ୍ୟାଡ଼ମ୍ ଯାହା ପ୍ରଭାତୀ ମ୍ୟାଡ଼ମ୍ କହୁଥିଲେ ଯେ ଭୋଟ୍ ପରସେଣ୍ଟେଜ୍ ବା ଭୋଟ୍ର ଯେଉଁ ଗ୍ରାଫ 2009 ପରଠାରୁ ଧୀରେ ଧୀରେ ବିଜେପିର ବଢ଼ୁଛି ଏବଂ ଉପନିର୍ବାଚନ ଯେଉଁ ହୋଇଥିଲା ପଞ୍ଚାୟତର ତାହା ଏକ ସଙ୍କେତ ଦେଉଛି ପରିବର୍ତ୍ତନର ଆପଣ ଶୁଣିପାରୁଛନ୍ତି ସିପ୍ରା ମ୍ୟାଡ଼ମ୍ ସିପ୍ରା ମ୍ୟାଡ଼ମ୍ ଆପଣ ଶୁଣିପାରୁଛନ୍ତି ମୁଁ ଆଉଥରେ ପ୍ରଶ୍ନ ଦୋହରାଇବା ପାଇଁ ଚାହୁଁଛି ମ୍ୟାଡ଼ମ୍ ବର୍ତ୍ତମାନ ସୁଦ୍ଧା ବିଜେପି କଂଗ୍ରେସ କିମ୍ବା ବିଜେଡ଼ି କେହି ବିଧିବଦ୍ଧ ଭାବରେ ପ୍ରାର୍ଥୀ ଘୋଷଣା କରିନାହାନ୍ତି କିନ୍ତୁ ଯାହା ପ୍ରଭାତୀ ମ୍ୟାଡ଼ମ୍ କହୁଛନ୍ତି 2019ରେ ଯିଏ ପ୍ରାର୍ଥୀ ହୋଇଥିଲେ ଆଶ୍ରିତ ପଟ୍ଟନାୟକ ତାଙ୍କୁ ପୁଣି ଦଳ ମଇଦାନକୁ ଉତାରିପାରେ ବିଜେଡ଼ି ବର୍ତ୍ତମାନ ସୁଦ୍ଧା ସ୍ଥିର କରିସାରିଲାଣି କି ଯେ ମହାରଥୀଙ୍କ ପରିବାରରୁ କାହାକୁ ଟିକେଟ୍ ମିଳିବ ମାଆଙ୍କୁ ନା ପୁଅଙ୍କୁ ହଁ ନମସ୍କାର ଆପଣ ଆଜି ଗୋଟେ ଭଲ ବିଷୟ ଆଲୋଚନାକୁ ଆଣିଛନ୍ତି ଆପଣ ପ୍ରଥମରୁ ସ୍ଥିର କରିସାରିଲେଣି ଯେ ବୋଧେ ତାଙ୍କ ପରିବାରରୁ କାହାକୁ ବି ମିଳିବ କାରଣ ଏପର୍ଯ୍ୟନ୍ତ ସୁପ୍ରିମୋଙ୍କର କିଛି ବି ଘୋଷଣା ଆସିନାହିଁ ଆମ ପାଖକୁ କିନ୍ତୁ ଯାହାକୁ ବି ସେ ପ୍ରାର୍ଥୀ କରିବେ ସେ ତାଙ୍କ ପରିବାରର ହଉ ବା ପରିବାର ବାହାର ହଉ ବା ଯିଏ ବି ହଉ ଯାହାକୁ ସେ ପ୍ରାର୍ଥୀ କରିବେ ସିଏ ବିପୁଳ ସଂଖ୍ୟାରେ ସେଠୁ ବିଜୟ ଲାଭ କରିବେ ନାଇଁ ମୁଁ ବିପୁଳ ସଂଖ୍ୟା ଆଜ୍ଞା ମୁଁ ଟିକେ ଅଟକଉଛି ଆପଣଙ୍କୁ ଆମେ କିଛି ନିଷ୍ପତ୍ତି ନେଇନୁ କି ଆମେ କିଛି ସ୍ଥିର କରିନୁ ଯାହା ଆପଣଙ୍କ ଦଳର ନେତାମାନେ କହୁଛନ୍ତି ତାକୁ ଆଧାର କରି ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିଥିଲି ସମୀର ଦାସ ଆପଣଙ୍କର ମନ୍ତ୍ରୀ ଏବଂ ପାଖ ନିର୍ବାଚନ ମଣ୍ଡଳୀରେ ତାଙ୍କର ନିର୍ବାଚନ ମଣ୍ଡଳୀ ସେ କହିଛନ୍ତି ମହାରଥୀଙ୍କ ପରିବାରରୁ ଜଣଙ୍କୁ ମିଳିବ ତ ସେଇଥିପାଇଁ ମୁଁ ପଚାରିଲି ଯେ ବର୍ତ୍ତମାନ ସୁଦ୍ଧା ବିଜେଡ଼ି ସ୍ଥିର କରିସାରିଲାଣି କି ନା ମୁଁ ତ ଏପର୍ଯ୍ୟନ୍ତ ତ ସେଇଟା କିଛି ଓପନ୍ ଡିକ୍ଲାରେସନ୍ ବା ଘୋଷଣା କିଛି ଏପର୍ଯ୍ୟନ୍ତ ହେଇନାହିଁ କିଏ ସେଠୁ ପ୍ରାର୍ଥୀ ହେବ ଯଦି ମନ୍ତ୍ରୀଙ୍କ ପାଖରେ କିଛି ସୂଚନା ଥିବ ସେ ନିଶ୍ଚିତ ଭାବେ କହିଥିବେ କିନ୍ତୁ ଯେପର୍ଯ୍ୟନ୍ତ ସୁପ୍ରିମୋ ନିଜ ମୁଖରେ ଏଇଟା ଘୋଷଣା ନ କରିଛନ୍ତି ସେ ପର୍ଯ୍ୟନ୍ତ ତ ଆମେ କହିବି ପାରିବାନି ଆଲୋଚନା ବେଳେ ଯେ କିଏ ପ୍ରାର୍ଥୀ ହେବ ବୋଲି ତେଣୁ କାହାକୁ ଯାହାକୁ ବି ସେ ପ୍ରାର୍ଥୀ କରିବେ ନିଶ୍ଚିତ ବହୁତ ଆଲୋଚନା ପର୍ଯ୍ୟାଲୋଚନା ପରେ ସେ ପ୍ରାର୍ଥୀ ହେବ ଏବଂ ଏକଥା ସତ୍ୟ ଯେ ସିଏ ହିଁ ବିଜୟ ଲାଭ କରିବ ବିଜେଡ଼ିର ବିଜୟ ନିଶ୍ଚିତ ଭାବେ ବିଜେଡ଼ିର ବିଜୟ ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି କିଛି ସମୟ ପୂର୍ବରୁ ପ୍ରଭାତୀ ମ୍ୟାଡ଼ମ୍ ମଧ୍ୟ କହୁଥିଲେ ଯେ 2009, 2014, 2019 ବିଜେପିର ଗ୍ରାଫ ବଢ଼ୁଛି ଭୋଟ୍ ପରସେଣ୍ଟେଜ୍ ବଢ଼ୁଛି ଏବଂ ନୂଆ ଶାସନ ଏବେ ଯେଉଁ ଉପନିର୍ବାଚନ ହୋଇଥିଲା ଯେଉଁଦିନ ମୁଖ୍ୟମନ୍ତ୍ରୀ ସେଠି ସଭା କରିଥିଲେ ପ୍ୟାକେଜ୍ ଘୋଷଣା କଲେ ଦାଣ୍ଡ ମୁକୁନ୍ଦପୁରରେ ତା ପାଖ ପଞ୍ଚାୟତ ହେଉଛି ନୂଆ ଶାସନ ସେଠି ଯେଉଁ ନିର୍ବାଚନ ହେଲା ସେଠି ବିଜେପି ସମର୍ଥିତ ପ୍ରାର୍ଥୀ ବିଜୟ ହେଲେ ସେଇଥିପାଇଁ ବିଜେପି କ୍ୟାମ୍ପ ଅଧିକ ଉତ୍ସାହିତ ନାଇଁ ବିଜେପିକୁ ଉତ୍ସାହିତ ହେବାକୁ କେହି ମନା କରିପାରିବ କି ସେ ଉତ୍ସାହ ଯେକୌଣସି ଦଳ ଯେତେବେଳେ ଗୋଟେ ନିର୍ବାଚନ ଲଢ଼ିବାକୁ ଯାଏ
से निश्चित भाव उत्साहित रहिबे आग्रही रहिबे एवं विजय तांकर हब बोली मनरे न भाबिले से माने इलेक्शन तो लड़ी ही पारिबेनी ना। तेणु उत्साहित हाबापाई को कहा को केही भी बारण करि पारिबे नाही। किंतु एटा आपण स्थिर निश्चित एटा जानि नियंतु जे सेठु बीजेडी ही विजय लाभ करिवो निश्चित भाव। मुझे आपण पाक आउथरे आसुची अजित बाबू, कांग्रेस किसी प्रार्थी चयन कसरत सारा कि कारण आपण दल प्रथम आरंभ कर कसरत जे कमिटी गठन करवा कमिटे वरिष्ठ मानक नवा एवं सेठी बैठक करवा वर्तमान सुधा चूड़ा है कि दल तरफ क्या प्रार्थी कर पिपिली चूड़ा होनी आप देखता दुई तीन दिन तले आम गोटे पदयात्रा होता सेठे आम समस्ते जिते जन प्रार्थी हवाक इच्छुक समस्ते से पदयात्रा थी तेणु दल जहाँ निष्पत्ति नब आम समस्ते मानव एपर्तंत प्रार्थी चूड़ा होना आप इच्छुक केतज इच्छुक अच्छा आम जहाँ खबर नौलु आपण पूर्वतन नेता माने कहते जो माने सेठी लड़ी से माने कहते वर्तमान जे विधायक सुर राउतराय जे कमिटे अच्छा प्रार्थी चयन कमिटे से कहते पांच जन रु अधिक नेता ना सुपारिश कर एआईसीसी को जे के आशाई अच्छा कांग्रेस रो खुशी कांग्रेस दल रु पांच जन आशाई ये तो गोटे खुशी कथा कांग्रेस दल क्रेज अच्छे समस्ते चेष्टा कर जो मैंने पॉलिटिक्स रे अच्छा से माने जेते बेले इलेक्शन आसे समस्ते इच्छा करती लीडर मैंने आम कैंडिडेट पांच जन छाड़ी दस जन आशाई प्रार्थी था दल जहाँ को बाछ दल जहाँ को टिकेट खंडित दब जे ये आम प्रार्थी बोली आम समस्ते एक होता कम कर अच्छा समस्ते एक ही कम कर किसी दिन पूर्व एक बैठक में जो थे आम देखा पाइल कांग्रेस वरिष्ठ नेत्री सामिल होते सेठी ठेला पेला होता तो ता गोटे परोक्ष सूचना देता जे कांग्रेस भितर प्रार्थी चयन को नहीं सबकि ठीक चलीना अंतर्द्वंद्व रही जो एमती ठेला पेला होता से किसी प्रभाव पक पारे कि पिपिली उपनिर्वाचन उपरे जो अधिका लोक हूँ कौटी भितर कथबार्ता भितर साधारण लोक नेता भितर कौन ठेला पेला ना जो चारि पांच जन आशायी प्रार्थी अच्छा समस्त मंच बसते समस्ते पदे पदे कही लोक अधिका लोक हेल्ला अटोमेटिक देखिए गोटे कौन ठेला पेला आम आसो आम लोक लोक आसनी कौटी ठेला पेला हबार तेरे आम समस्त एक हो एथर दल कम करू आथर आप देखिए गोटे कह कारण गत थर अच्छा रिजल्ट कहीं खराब होता एथर कहीं भल भाई कौ आधार रिजल्ट भल हम गत थरक आप रिजल्ट 5.63% वोट पाई कांग्रेस एथरक आपण आकलन कौन गत थर दीर्घ 35 वर्ष धरी जी कांग्रेस नेतृत्व ये नौले सी हठात कांग्रेस दल विरुद्ध कहले बीजेडी को खोलाखोली भाव में साय कले कांग्रेस दल टिकेट फेरेदेले जी कांग्रेस दल जिला पर्षद थे कांग्रेस दल रु चेयरमैन होते सी बीजेपी को जाकि टिकेट से ढड़ा प्रार्थी हेले तेणुकर लोक मैंने कांग्रेस दल रे नेतृत्व नौले सी कहले आपने समस्त बीजेडी को भोट दिखते आपचन ता अर्थ यह सूचाऊँच जे कांग्रेस भितर अंतर्द्वंद रही जे प्रार्थी हाँ चाहूल से टिकेट फेरेदेले आपड़ निजे प्रार्थी होते आपण भोट पाइले मात्र 9830 खंड भोट पाइले तो सबकि ठीक चलूना कांग्रेस ये आपण कथ ही सूचा एवं सबकि ठीक हो जाए खाली पचारिदे निर्वाचन कांग्रेस भितर किसी आंदोलन था कांग्रेस टिकेट जिते आम जे नेतृत्व थे टिकेट फेरेदेले बीजेडी दल को खोलाखोली भाव में समर्थन देले कांग्रेस दल आउ जन जे चेयरमैन जिला पर्षद थे से बीजेपी दल ठिया साधारण लोक जेलान पिपिल अच्छा से कौन हठात मुझे दुई तीन घंटा था मत टिकेट देते मुझे नोमेसन कली जो समय ना कौन पंचायत को जाकि लोक मानक एकाठी बसई आलोचना करने सेमर रेजल्ट खराब है कि प्रत्येक गाँव में कांग्रेस लोक अच्छा प्रत्येक गाँव में प्रत्येक पंचायत में कांग्रेस संगठन अच्छी और कांग्रेस लोक अच्छा जो मैंने कि एथर समस्त कांग्रेस ही कम करेणुक एथर निश्चित कांग्रेस से भल रेजल्ट कर
ଠିକ ଅଛି, ଯେଉଁ କଥା ଆପଣ କହୁଛନ୍ତି ମୁଁ ପୁଣି ଆପଣଙ୍କ ପାଖକୁ ଆସିବି, ଫେରିବି ଆଉ ଥରେ। ପ୍ରଭାତୀ ମ୍ୟାଡ଼ମ୍, କଂଗ୍ରେସର ସେଠି ପାରମ୍ପରିକ ଭୋଟ୍ ଅଛି ବୋଲି କହୁଛନ୍ତି, ଏବଂ ଗତଥର ଯାହା ସ୍ଥିତି ହେଲା ଯେ ଯିଏ ଟିକେଟ୍ ପାଇବା ପାଇଁକି ଇଚ୍ଛୁକ ଥିଲେ ବା ଯାହାକୁ ଟିକେଟ୍ ମିଳିଥିଲା ସେ ଶେଷ ମୁହୂର୍ତ୍ତରେ ଟିକେଟ୍ ଫେରାଇଦେଲେ, ବିଜେଡ଼ିକୁ ଖୋଲା ସମର୍ଥନ କଲେ, ସେଇଥିପାଇଁ ଆପଣଙ୍କ ବିଜେପିର ଭୋଟ୍ ପରସେଣ୍ଟେଜ୍ ବଢ଼ିଲା, ଏକଥା ଅଜିତ ବାବୁ କହୁଛନ୍ତି, ଯେହେତୁ ସେ ଗତଥର ନିର୍ବାଚନ ଲଢ଼ିଥିଲେ। ପ୍ରଭାତୀ ମ୍ୟାଡ଼ମ୍, ବାବୁ ଅଜିତ ବାବୁ 2009 ଆମ ଦଳରୁ ବି ପ୍ରାର୍ଥୀ ହୋଇଥିଲେ, ସେ ନିଜ ମୁହଁରେ ବି କହିଲା ବେଳେ ମୁଁ ଶୁଣିଲି, ସେ କହିଲେ କି ଯିଏ ଯେଉଁ ସାମନ୍ତରାୟ ପରିବାର ଥିଲେ ସେ ଯାଇକରି ବିଜୁ ଜନତା ଦଳ ପାଇଁ ଆକ୍ଟିଭଲି କାମ କଲେ, ଆଶ୍ରିତ ବାବୁ ବିଜେପିକୁ ପଳାଇ ଆସିଲେ, ତା ମାନେ କଂଗ୍ରେସ ମାନେ କଂଗ୍ରେସ ଆଉ ରହିଲା କି? ମାନେ କେଦାର ସାମନ୍ତରାୟଙ୍କ ସମର୍ଥକମାନେ ବିଜେଡ଼ିକୁ ପଳାଇଲେ, ଆଶ୍ରିତ ପଟ୍ଟନାୟକର ସମର୍ଥକମାନେ ବିଜେପିକୁ ପଳାଇ ଆସିଲେ, ତ ସେଠି ଆଉ କେହି ରହିଲେ କି? ତ ତାର 5% ଯେଉଁ ଅଛି, ମୋତେ ଲାଗୁଛି କାବୁ ବାବୁ ଭଲ ଲୋକ, ତାଙ୍କ ସମର୍ଥକ ଥାଇପାରନ୍ତି କି ତାଙ୍କୁ ଭଲ ପାଉଥିବା ଲୋକ କିଛି ଥାଇପାରନ୍ତି, କିନ୍ତୁ ନୂଆ ଶାସନରେ କଂଗ୍ରେସ 100 କମ୍ ଭୋଟ୍ ପାଇବାଟା ଗୋଟେ ପଞ୍ଚାୟତରେ କେତିକି ଭୋଟ୍ ପାଇଲା ସେମାନେ ନିଜେ ଜାଣିପାରୁଥିବେ, କଂଗ୍ରେସର ଭୋଟ୍ କ'ଣ ହେବ ମୋତେ ତ ଲାଗୁଛି ସେ ନିଜେ ମୁହଁ ଖୋଲି କହୁନାହାନ୍ତି, ସେ ନିଜେ ହିଁ କହିବେ ଯେ କଂଗ୍ରେସକୁ ଲୋକ ଆଉ ଭୋଟ୍ ଦେବେ ମୁଁ ତ ଏକଥା ଭାବିପାରୁନି। ପ୍ଲସ୍ ପିପିଲିର ଯେଉଁ ଅବସ୍ଥା, କଂଗ୍ରେସ ମୂଳ କଂଗ୍ରେସ କହିଲେ କେଦାର ସାମନ୍ତରାୟ ଆଜି ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ପାଇଁ ଗତ 19 ନିର୍ବାଚନରେ ପ୍ରସ୍ତୁତ କରାଇ ସାରିଛନ୍ତି, ସେ ସେତେବେଳେ ବିଜେପିକୁ ହରାଇବା ପାଇଁ ଦୁହେଁ ଏକଜୁଟ ହୋଇଗଲେ, ଯଦି ସେ କଂଗ୍ରେସ ଭୋଟ୍ କଂଗ୍ରେସରେ ରଖିଥାନ୍ତେ 2019 ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ବିଜୟୀ ହୋଇଥାନ୍ତେ, ତେଣୁ ଦୁହେଁ ଗୋଟେ ମାନେ ସେ ନିଜେ କହୁଥିଲେ ଆମର 2 ଦୋକାନ ଆମେ ତୃତୀୟ ଦୋକାନ ବିଜେପିର ଖୋଲେଇ ଦେବୁନୁ, ଖୋଲମ ଖୋଲା କହୁଥିଲେ, କିନ୍ତୁ 2 ଦୋକାନ ଆଜି ମିଶି ଗୋଟେ ଦୋକାନ ହୋଇଯାଇଛନ୍ତି, ଭାରତୀୟ ଜନତା ପାର୍ଟି 2019 ଦ୍ୱିତୀୟ ଦୋକାନ ଆପେ ଆପେ ଖୋଲି ହୋଇଗଲା, ତେଣୁ ମୋତେ ଲାଗୁଛି ଯେଉଁ ଦୋକାନ ଗୋଟେ ଥର ବିଜୁ ଜନତା ଦଳ ସହିତ ମିଶି ଯାଇଛି ସେ ଦୋକାନକୁ ଲୋକ ମାନେ ସେ ଆଉ ଖୋଲିବେ ରହିବ? ମାନେ ଆପଣ କହୁଛନ୍ତି ଯେ କଂଗ୍ରେସ ମିଶି ଯାଇଛି ସେଠି ବିଜେଡି ସହିତ? ସେ ମାନେ କାବୁ ତ ନିଜେ କହୁଛନ୍ତି କି କେଦାର ବାବୁ ଶ୍ରୀତ ମଙ୍ଗରାଜ, ଆପଣ କୁହନ୍ତୁ ପ୍ରଭାତୀ ମ୍ୟାଡମ୍ ଯାହା କହୁଛନ୍ତି 2 ଦୋକାନ ମିଶି ଗୋଟିଏ ଦୋକାନ ହୋଇଯାଇଛି, ଯୋଉଟା ପ୍ରଭାତୀୟତା ଯୋଉଟା କହୁଛନ୍ତି ସେ କିଛିଟା ଅନୁସାରେ ସତ, କାହିଁକି ନା ଦୀର୍ଘ 35 ଧରି କଂଗ୍ରେସର ଯିଏ ନେତୃତ୍ୱ ନଉଥିଲେ ସିଏ ହଠାତ୍ ବିଜେଡିକୁ ସମର୍ଥନ ଦେଲେ, କଂଗ୍ରେସର ଯିଏ ଜଣେ ସରପଞ୍ଚ ଚେୟାରମ୍ୟାନ ଥିଲେ ଯିଏ ଜିଲ୍ଲା ପରିଷଦ ଥିଲେ ସେ ବିଜେପି ଦଳକୁ ଗଲେ, ଏଟା ସତ କଥା, ଯୋଉଟା ସତ ଆମେ ମାନିବାନି, ସେଇଥିପାଇଁ ଅର୍ଥାତ୍ କଂଗ୍ରେସର ଯୋଉ ନେତୃମଣ୍ଡଳୀ ପଞ୍ଚାୟତ ସ୍ତରରେ ଯୋଉ ନେତୃତ୍ୱ ଯୋଉମାନେ ନଉଥିଲେ ସେମାନେ ଡିସାଇଡ୍ କରିପାରିଲେନି କ'ଣ କରିବେ, କିନ୍ତୁ ଏବେ ସେମାନେ ଯୋଉମାନେ ଥରେ କଂଗ୍ରେସରେ ଅଛନ୍ତି ସେମାନେ କୋଉ ଦଳରେ ରହିପାରିବେ ନାହିଁ। ଏବେ ଆପଣମାନେ ଦେଖୁଥିବେ ଆମେ ଯୋଉଟା ଏବେ ପ୍ରଭାତୀୟତା କହୁଥିଲେ, ଆମେ ଏବେ ଗୋଟେ ପଦଯାତ୍ରା କରିଥିଲୁ, ସେଥିରେ କେତେ ସଂଖ୍ୟାରେ ଲୋକ ଥିଲେ ମୁଁ କହିବିନି, ଆପଣମାନଙ୍କର ଟିଭି କହି ଟେଲିଭିଜନ ବା ଆପଣମାନେ ଯୋଉମାନେ ବସିଛନ୍ତି ସେମାନେ ଜାଣିଛନ୍ତି, ତେଣୁକରି ଏବେ ଆସ୍ତେ ଆସ୍ତେ ମୁଁ ତ କହୁନି ଯେ ଏମିତିଆ ଏବେ ହଠାତ୍ ଆମର ବିଜେପି ବିଜେପି ଯୋଉ ଦୃଢ଼ତା ସହ କହୁଛି ଯେ ଭୋଟ୍ ପରସେଣ୍ଟେଜ୍ ବଢ଼ିଛି ଦଳର ପ୍ରାର୍ଥୀ ବିଜୟୀ ହେବେ, କଂଗ୍ରେସର ସେହି ଦୃଢ଼ୋକ୍ତି ଅଛି କି ମଙ୍ଗରାଜ ବାବୁ? ଆଚ୍ଛା 100% ମୁଁ ଏଥର କହୁଛି ବିଜେପି କେତେ ଭୋଟ ପାଇବ ସିଏ ତାଙ୍କର ନିଜେ ମଧ୍ୟ ଆସ୍ତେ ଆସ୍ତେ ଆକଳନ କରିସାରିବେଣି, ମୁଁ ଏଟା କହିବା ଉଚିତ ନୁହେଁ, ସେ କାରଣ ଆମେ ତ ତୃତୀୟ ସ୍ଥାନରେ ଅଛୁ, 10,000 ଭୋଟ ପାଇଛୁ, ମୁଁ ଏଇନା ଯଦି ଆପଣମାନଙ୍କ ଆଗରେ କହିବି ଲୋକ ଆମେ ହସିବେ ମୋ କଥା ଶୁଣି, କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି ଏଥର କଂଗ୍ରେସ ପିପିଲିରେ ଭଲ ରେଜଲ୍ଟ କରିବ ଏଇଟା ମୁଁ ଦୃଢ଼ୋକ୍ତି ସତ୍ୟ କହୁଛି, ସେଟା ଆପଣ ନିଜେ ଉପଲବ୍ଧି କରିବେ। ଭଲ ରେଜଲ୍ଟର ଅର୍ଥ ଆମେ ବୁଝିବୁ ଯେ କଂଗ୍ରେସ ବିଜୟୀ ହେବ? ହଁ ଆମେ ନିଶ୍ଚିତତା ଆଶା କରିବୁ, ଏହା ପୂର୍ବରୁ ଆପଣ କହୁଥିଲେ ଯିଏ ନିର୍ବାଚନ ଲଢିବ ସେ ତ ବିଜୟୀ ହବା ପାଇଁ ହିଁ ଲଢିବ, ସିଏ କଣ ହାରିବା ପାଇଁ ଇଲେକ୍ସନ ଲଢେଇକି? ଆମେ ତ ଯିଏ ବି ଇଲେକ୍ସନ ଲଢିବ ସେ ବିଜୟୀ ହବା ପାଇଁ ହିଁ ଲଢିବ, ଆମେ ନିଶ୍ଚିତ ଆଶା କରିବୁ। ବର୍ତ୍ତମାନ ଆପଣ ଦେଖନ୍ତୁ ବିଜେଡିରେ ଏବେ ତାଙ୍କ ଭିତରେ ତାଙ୍କର ଫ୍ୟାମିଲି ଭିତରେ ଏଟା ସମସ୍ତେ ଜାଣିଛନ୍ତି, ମୁଁ ଏଟା କହିବା ଉଚିତ ନୁହେଁ, ତଥାପି ସେଠି 2 ଭାଗ ହେଇକି ଅଛି, ବିଜେପି ମଧ୍ୟ ଏବେ 2 ଭାଗ ହେଇକି ଅଛି, ବିଜେପିର ଯୋଉମାନେ ଦେଲାଙ୍ଗ ବ୍ଲକର ଲୋକ ଯୋଉମାନେ ତାଙ୍କୁ ସମର୍ଥନ ଦଉଥିଲେ ବର୍ତ୍ତମାନ ସେମାନେ ସମର୍ଥନ କରୁନାହାନ୍ତି, ଏଟା ଖୋଲମଖୋଲା ଏବେ ମଝିରେ ଗୋଟେ ମିଟିଂ ମଧ୍ୟ ସେମାନେ କରିଥିଲେ କିଛି ଲୋକଙ୍କୁ ନେଇ। ତା ମାନେ ଆପଣ କହିବା ପାଇଁ ଯାଉଛନ୍ତି ଯେ କଂଗ୍ରେସ 1 ହେଇ ଅଛି, ବିଜେଡି 2 ଫାଳ, ବିଜେପି 2 ଫାଳ ପିପିଲିରେ? ଆଜ୍ଞା ଠିକ ଅଛି, ଠିକ ଅଛି ସାର୍, ଉତ୍ତର ଟିକେ ଦେଇଦିଅନ୍ତୁ ପ୍ରଭାତୀ ମ୍ୟାଡମ୍ ଆଉ ସିପ୍ରା ମ୍ୟାଡମ୍, ଉଭୟଙ୍କ ପାଖକୁ ମୁଁ ଯିବି। ପ୍ରଭାତୀ ମ୍ୟାଡମ୍ ଆପଣ ଆଗ କୁହନ୍ତୁ। ଦେଖନ୍ତୁ ମୋତେ ମୁଁ ଏଇଠି ବି କହୁଛି ଯେ ଯେମିତି ବାଲେଶ୍ୱରରେ
ଉପନିର୍ବାଚନରେ ଆମେ କଂଗ୍ରେସକୁ ଦେଖିଲେ ପିପିଲିରେ ସେ ସମାନ ଦଶା ହେବ କି ବିଜୁ ଜନତା ଦଳ କୋଳରେ କଂଗ୍ରେସ ଆତ୍ମହତ୍ୟା କରିବ। ଭୋଟ 5% ହେଇଥିଲା, 5000 ବି ପୁରିବେନି। ଆପଣ ନିର୍ବାଚନ ଗଣା ସରିଲେ ମୋତେ କହିବେ। ସିପ୍ରା ମ୍ୟାଡ଼ାମ ଆପଣ ଶୁଣୁଛନ୍ତି, କୁହନ୍ତୁ ଯାହା ଅଜିତ ବାବୁ କହୁଛନ୍ତି ଏବଂ ଯାହା ପ୍ରଭାତୀ ମ୍ୟାଡ଼ାମ କହୁଛନ୍ତି ଯେ ବିଜେଡି କୋଳରେ କଂଗ୍ରେସ ଆତ୍ମହତ୍ୟା କରିବ ପ୍ରଭାତୀ ମ୍ୟାଡ଼ାମ କହୁଛନ୍ତି, ଏବଂ ବିଜେଡି ଦୁଇଫାଳ ମହାରଥୀଙ୍କ ପରିବାର ଏକଥା ମଧ୍ୟ ସେ କହୁଛନ୍ତି, ଉତ୍ତର ଦିଅନ୍ତୁ। ମୁଁ ଟିକେ ପ୍ରଭାତୀ ମ୍ୟାଡ଼ାମଙ୍କୁ ବି କ୍ଲିୟର କରିବାକୁ ଚାହୁଁଛି, ଆପଣଙ୍କୁ ବି ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଯେଉଁ ଭୋଟ ପରସେଣ୍ଟେଜ କଥା ପ୍ରଭାତୀ ମ୍ୟାଡ଼ାମ କହୁଛନ୍ତି ଯେ ଏଇଟା ବିଜେପିର ଭୋଟ ପରସେଣ୍ଟେଜ ବଢ଼ିଛି, ପ୍ରକୃତରେ ସେ ଯେ ପ୍ରାର୍ଥୀ ଯିଏ ହେଇଥିଲେ ତାଙ୍କର ଗତଥର, ସେ କଂଗ୍ରେସର ଲୋକ ଥିଲେ, କଂଗ୍ରେସର ସେ ଜିଲ୍ଲା ପରିଷଦର କ୍ୟାଣ୍ଡିଡେଟ୍ ଥିଲେ, କଂଗ୍ରେସର ସିଏ ଅର୍ଗାନାଇଜେସନ୍ ଦେଖୁଥିଲେ, ସଂଗଠନ ଦେଖୁଥିଲେ। ତେଣୁ ତାଙ୍କର କଂଗ୍ରେସର ଯେଉଁ ଭୋଟ ପରସେଣ୍ଟେଜ ଥିଲା, ଯେଉଁ ଅତି ପାରମ୍ପରିକ ଭୋଟ ଯେଉଁଟା କଂଗ୍ରେସର ରହିଛି, ସେଇଟା ହିଁ ବିଜେପିକୁ ତାଙ୍କ ପଛେ ପଛେ ସେଇଟା ତାଙ୍କ ପଛେ ପଛେ ଯାଇଥିଲା। ସିଏ ବିଜେପିର କ୍ୟାଡର ନୁହେଁ କି ବିଜେପିର କାର୍ଯ୍ୟକର୍ତ୍ତା ସେ ନଥିଲେ, ତ ସେଇଟା ଯେ ତାଙ୍କ ସହିତ ସେଇ ଯେଉଁ ଫ୍ଲୋଟ୍ କଲା ଭୋଟ୍ଟା, ସେଇଟା ଏଥର ତାଙ୍କ ସହିତ ରହିବ କି ଏଗେନ୍ କଂଗ୍ରେସକୁ ଫେରିବ ବା ବିଜେଡ଼ିକୁ ସେମାନେ ସମର୍ଥନ ଦେବେ, ଏଇଟା ତାଙ୍କ ଜନସାଧାରଣ ଆସିଛି ସେ ଆଉ ବିଜେଡ଼ି। ଆମ ପାଖରେ ତ ଗୋଟିଏ ମୁଦ୍ଦା ଅଛି ଯେ ନିଶ୍ଚିତ ଭାବରେ ଆସିବ, ଆପଣ ଖାଲି ଯେଉଁଦିନ ରେଜଲ୍ଟ ଆସିବ ସେଇଦିନକୁ ଅପେକ୍ଷା କରିବାକୁ ପଡିବ ଧୈର୍ଯ୍ୟର ସହିତ, ଏବଂ ସେଇଦିନ ଯିଏ ଦ୍ୱିତୀୟ କଥା ସିପ୍ରା ମ୍ୟାଡମ ମଙ୍ଗରାଜ ବାବୁ ଯାହା କହୁଛନ୍ତି ଯେ ବିଜେଡ଼ି ପରିବାର ସବୁକିଛି ଠିକ ଚାଲି ନାହିଁ, ବିଜେଡ଼ି ସେଠି ଦୁଇଫାଳ ହେଇକି ଅଛି। ନା ନା ଶୁଣନ୍ତୁ, ବିଜେଡ଼ି କେବେ ବି କେଉଁ ଜାଗାରେ ତାଙ୍କର ସୁପ୍ରିମୋଙ୍କର କଥାକୁ ବାହାରକୁ ଯିବେନି। ଯିଏ ବିଜେଡ଼ିର ନେତା ଅଛନ୍ତି, କର୍ମୀ ଅଛନ୍ତି, ସମସ୍ତେ ଗୋଟେ ଶୃଙ୍ଖଳିତ ଧାରାରେ ଶୃଙ୍ଖଳିତ ସୈନିକ ଭାବରେ ଏମାନେ କାର୍ଯ୍ୟ କରନ୍ତି, ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବରେ କାମ କରନ୍ତି। ନାଇଁ ଏକଥାକୁ ଆପଣ ଅସ୍ୱୀକାର କରିବେ କି ଯେ କଂଗ୍ରେସର ସେଠି ପ୍ରାର୍ଥୀ ହେବାର ଥିଲା ଯୁଧିଷ୍ଠିର ସାମନ୍ତରାୟ, ଶେଷ ମୁହୂର୍ତ୍ତରେ ସେ ଟିକେଟ୍ ଫେରାଇଦେଲେ ଏବଂ ବିଜେଡ଼ିକୁ ଖୋଲାଖୋଲି ସମର୍ଥନ କଲେ, ଏକଥାକୁ ଆପଣ ଅସ୍ୱୀକାର କରିବେ କି? ନା ନା ଶୁଣନ୍ତୁ, ସେଇ ତା ସହିତ ବର୍ତ୍ତମାନ ଏ ଆଲୋଚନାରେ କିଛି ସମ୍ପର୍କ ଅଛି କି? ବର୍ତ୍ତମାନ ଆଲୋଚନା ହେଉଛି ପିପିଲିରେ ଯିଏ କିଏ ବିଜୟ ଲାଭ କରିବ। ପ୍ରତିଭା ମହାରଥୀ ଆଗ ଯାଇ କେଦାର ସାମନ୍ତରାୟଙ୍କ ପାଖ ବୁଲିକି ଆସିଲେ ନା ନାହିଁ? ତୋ ବନ୍ଧୁ ବାନ୍ଧବ ନଥିଲେ, ସମ୍ପର୍କ ନଥିଲେ, ଲିଗାଚିକି ଆଗକୁ ବଢେଇବାର ନଥିଲେ, ପ୍ରତିଭା ମହାରଥୀ କେବେ କଣ ତାଙ୍କୁ ଭେଟିବାକୁ ଯାଇଥାନ୍ତେ? ଆଚ୍ଛା କୁହନ୍ତୁ ସିପ୍ରା ମ୍ୟାଡମ, ପ୍ରତିଭା ମହାରଥୀ ଏପର୍ଯ୍ୟନ୍ତ ପ୍ରାର୍ଥୀ ହେଇନାହାନ୍ତି, ସେ ଜଣେ ଅଧ୍ୟାପିକା ଭାବରେ ତାଙ୍କର କାର୍ଯ୍ୟରତ ସେ ଥିଲେ, ବର୍ତ୍ତମାନ ବି ଅଛନ୍ତି ଅଧ୍ୟାପିକା। ପ୍ରଦୀପ ମହାରଥୀଙ୍କର ଧର୍ମପତ୍ନୀ, ସେ ଗୋଟେ ଗଡର ଅଧିକାରିଣୀ, ତାଙ୍କୁ ସେ ଭେଟିବାକୁ ଗଲେ, ଜଣେ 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 ରାଜନେତାକୁ ସେ ଭେଟିଲେ ତା ପଛରେ କ'ଣ ଅଛି କ'ଣ ନାହିଁ ଆମେ ସେ ବିଷୟରେ କିଛି ଆଲୋଚନା, ଅଜିତ ମଙ୍ଗରାଜ ପୂର୍ବରୁ କହିଲେ, ସୁତ ମଙ୍ଗରାଜ ଯାହା କହୁଥିଲେ ଯେ ସେ ପ୍ରାର୍ଥୀ ହେବାର ଥିଲା କିନ୍ତୁ ଶେଷ ମୁହୂର୍ତ୍ତରେ ଟିକେଟ୍ ଫେରାଇ ଦେଲେ, ଖୋଲାଖୋଲି ସମର୍ଥନ କଲେ ମହାରଥୀ ବାବୁଙ୍କୁ। ଏବେ ମଧ୍ୟ ଶୁଣିବାକୁ ମିଳୁଛି, ଚର୍ଚ୍ଚା ହେଉଛି, ସେ ମଧ୍ୟ ସମର୍ଥନ କରୁଛନ୍ତି ବିଜେଡ଼ିକୁ, ଶଙ୍ଖ ଚିହ୍ନ ଧରି ପ୍ରଚାର କରିଛନ୍ତି କେଦାର ସାମନ୍ତରାୟ। ଅପା କେନ୍ଦ୍ରାପଡ଼ା ଦେଖିନଥିବେ, ମୁଁ ନିମାପଡ଼ାର ଥିଲି ନା, ମୋ ଇଲେକ୍ସନ୍ ପୂର୍ବରୁ ସେ ଇଲେକ୍ସନ୍ ହେଉଥିଲା, ଖୁଲମ ଖୁଲା ଶଙ୍ଖ ଚିହ୍ନ ପାଇଁ ପ୍ରଚାର କରୁଥିଲେ ସେମାନେ, ଓପନଲି ବୁଲିକିରି ଶଙ୍ଖ ଚିହ୍ନ କରୁଥିଲେ। ଆପଣ କୁହନ୍ତୁ, ଯୁଧିଷ୍ଠିର ସାମନ୍ତରାୟ ଏବଂ ଆମର ମହାରଥୀଙ୍କ ଭିତରେ କେଉଁଭଳି ସମ୍ପର୍କ ଥିଲା ସେଇଟା ସାରା ଓଡ଼ିଶା ଜାଣିଛି, ଆପଣ ଜାଣିଛନ୍ତି, ପ୍ରଭାତୀ ମ୍ୟାଡମ୍ ବି ଜାଣିଛନ୍ତି। ଭିତରେ ଏଭଳି ଶତ୍ରୁତା ଥିଲା, ସେଇଟା ବୋଧେ କୋଉ ନିର୍ବାଚନ ମଣ୍ଡଳୀରେ ତା ନାହିଁ। ଦୁଇଜଣ ଭଲ ଶତ୍ରୁ ବି ଦୁଇଜଣ ଭଲ ବନ୍ଧୁ ହେଇପାରନ୍ତି, ସେଇଟା ଗତ ନିର୍ବାଚନରେ ପ୍ରମାଣିତ ଥିଲା। ଦୁଇଜଣ ବଡ଼ ଶତ୍ରୁ ବି ଦୁଇଜଣ ବହୁତ ବୃହତ ମିତ୍ର ହେଇପାରନ୍ତି, ସେଇଟା ଗୋଟେ ରାଜନୈତିକ ଗଣିତ। ସମୟ ସରି ଆସୁଛି ପ୍ରଭାତୀ ମ୍ୟାଡମ, ସମୟ ସରି ଆସୁଛି,
ମୁଁ କାର୍ଯ୍ୟକ୍ରମକୁ ସାରିବି, କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି ଯେ ଦୁଇ ଶତ୍ରୁ, ପାରମ୍ପରିକ ଶତ୍ରୁ ପିପିଲିରେ ମିତ୍ର ହେଲେ ବୋଲି ଗଣିତ ଓଲଟ ପାଲଟ ହୋଇଗଲା, ଏକଥା ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ଏବଂ ଖୁଲମଖୁଲା ଆପଣ ମଧ୍ୟ କହୁଛନ୍ତି ଯେ ସେ ପ୍ରଚାର କରୁଥିଲେ ବିଜେଡ଼ି ପାଇଁ ଏବଂ ବର୍ତ୍ତମାନ ମଧ୍ୟ ସେ ବିଜେଡ଼ି, ତାଙ୍କ ପରିବାର ବିଜେଡ଼ିକୁ ସମର୍ଥନ କରୁଛି, ଯେଉଁଥିପାଇଁ ଏକଥା ଆକଳନ କରାଯାଉଛି ଯେ କଂଗ୍ରେସ ବୋଧହୁଏ ରେସ୍ରେ ରହି ନପାରେ। ଏବଂ ତୃତୀୟ କଥା ହେଉଛି ଯେ ଯେଉଁ ଭୋଟ ବଢ଼ୁଛି, ଭୋଟର ଗ୍ରାଫ ବଢ଼ୁଛି ବୋଲି ଆପଣ ହିସାବ ଦେଉଥିଲେ ଏବଂ ନୂଆ ଶାସନ ପଞ୍ଚାୟତରେ ଯାହା ରେଜଲ୍ଟ ହେଲା ତାହା କିଛି ପରିବର୍ତ୍ତନର ଇଙ୍ଗିତ ବା ସଙ୍କେତ ଆଣୁଛି କି, ତାକୁ ନେଇ ମଧ୍ୟ ତର୍ଜମା ଆରମ୍ଭ ହୋଇଯାଇଛି, ରାଜନୈତିକ ସମୀକ୍ଷକ ତର୍ଜମା କରୁଛନ୍ତି। କିନ୍ତୁ ଏହା ଭିତରେ ପିପିଲିର ନିର୍ବାଚନ ପାଇଁ ଯେହେତୁ ବିଗୁଲ ବାଜିସାରିଛି, ସମସ୍ତଙ୍କ ନଜର ରହିବ ଯେ କେଉଁ ଦଳ କାହାକୁ ପ୍ରାର୍ଥୀ କରୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା, ନମସ୍କାର।